ପ୍ରଣାମ ଅର୍ପଣ କରି ଜଗନ୍ନାଥଙ୍କୁ ଦର୍ଶନ କରେ ତ ପୁଣି କେବେ ତରଙ୍ଗାୟିତ ଢେଉ ଭିତରେ ନିଜ ଜୀବନକୁ ଅନୁଭବ କରିବାର ଖରାପ ଖୋଜିଥାଏ। ସେଇ ଆସନ୍ତୁ ସେ ମହୋଦଧିକୁ ଆମେ ପୁଣି ଥରେ ସ୍ୱାଗତ କରିବା ସମସ୍ତ ଶିଳ୍ପୀଙ୍କୁ ଯେଉଁମାନେ ସଙ୍ଗୀତାନ୍ତ ମାଧ୍ୟମରେ ଆପଣମାନଙ୍କୁ ଫେରେଇ ନେବେ ସେ ମହୋଦଧିର କୂଳକୁ, ଯାହାର ସଙ୍ଗୀତ ସଂଯୋଜନା କରିଛନ୍ତି ପ୍ରଫେସର ଗୁରୁ ରାମହରି ଦାସ ଏବଂ ବାଦ୍ୟ ପ୍ରୟୋଗ କରିଛନ୍ତି ଗୁରୁ ଧନେଶ୍ୱର ସ୍ୱାଇଁ ଏବଂ ପରିଚାଳନା କରୁଛନ୍ତି ଗୁରୁ ରଙ୍ଗନିଧି ପ୍ରଧାନ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ତବଲା ବିଭାଗର ବରିଣ୍ୟ ଅଧ୍ୟାପକ। प्रणतः कृष्णाशा